दिल्ली गस्तरे बीजेपी विधायक टीम प्रधानमंत्री नरेंद्र मोदी केंद्र गृहमंत्री अमित शाह बीजेपी राष्ट्रीय अध्यक्ष जेपी नड्डा को भेटिबे। ओडिशा दलर संगठन एवं आगामी निर्वाचन पर प्रस्तुति नहीं शीर्ष नेतृत्व विधायक मैंने आलोचना करेंगे। एथपाई राज्य सभापति संगे दिल्ली जाइंट 22 विधायक सेठी एम सांसद केन्द्रमंत्री सामिल हे जो 24 निर्वाचन ब्लू प्रिंट कार्यकारी करने को आलोचना होसत केन्द्रीय योजना हड़प और सबुति मोदी फटो हटा संपर्क में प्रधानमंत्री को अवगत कराइबे विधायक दल। ଗସ୍ତ କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଅଛି, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବାର ଅଛି ଏବଂ ଆମର ପାର୍ଟିର ପ୍ରେସିଡେଣ୍ଟ ଆମର ନଡ୍ଡାଜୀଙ୍କୁ ଭେଟିବାର ଅଛି। ଭେଟିକି ଓଡ଼ିଶାର ପାର୍ଟିର ସଂଗଠନ, ପାର୍ଟି କିଭଳି ଭାବରେ ଅଛି ଏବଂ ନବୀନ ପଟ୍ଟନାୟକର ଦୁର୍ନୀତିଗ୍ରସ୍ତ ସରକାର କେମିତି 24 ବର୍ଷରେ ଲୋକଙ୍କୁ ଭୁଆ ବୁଲେଇକି ସରକାର ଚଲେଇଛନ୍ତି ଏସବୁ ବିଷୟରେ କହିବାର ଅଛି। ସମୟ ତ ସ୍ଥିର ହୋଇଯାଇଛି, କିନ୍ତୁ ପାର୍ଲାମେଣ୍ଟରେ ଭେଟିବେ ନା ତାଙ୍କ ରେସିଡେନ୍ସରେ ଭେଟିବେ ନା ପାର୍ଟି ଅଫିସରେ ଭେଟିବେ ଏ ନେଇକି ଦ୍ୱନ୍ଦ୍ୱ ଅଛି। 3 ଦିନ ପର୍ଯ୍ୟନ୍ତ 3 ଜଣଙ୍କର ଅଛି, କିମ୍ବା 3 ଜଣ ଯାକ ଏକା ସାଙ୍ଗରେ ବି ଭେଟିବା। ତାପରେ ଓଡ଼ିଶାର ଲଢ଼େଇ ସାଙ୍ଗରେ ଓଡ଼ିଶାର ଲଢ଼େଇ ତ ନିଶ୍ଚିତ ଭାବରେ ହେବ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଏମ୍ଏଲ୍ଏ ମାନଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି ବିଭିନ୍ନ ମନ୍ତ୍ରାଳୟରେ ଆମେ ସେ ମନ୍ତ୍ରାଳୟର ମନ୍ତ୍ରୀମାନଙ୍କୁ ସେକ୍ରେଟାରୀମାନଙ୍କୁ ଭେଟିବୁ। ନିଜେ ନବୀନ ପଟ୍ଟନାୟକ ପ୍ରଥମେ ଓଡ଼ିଆ କହନ୍ତୁ, ତାପରେ ଭାଷା ସମ୍ମିଳନୀ କରିବେ। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।